ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଟିଭି ସିରିଏଲ୍, ୟୁଟ୍ୟୁବ୍ ଜଗତରେ ଆପଣମାନଙ୍କର ପ୍ରିୟ ସମ୍ବଲପୁରିଆ କମେଡ଼ିଆନ୍ ଯୋଗେଶ ଜଜ। ଆଜି ଆମେ ଏହି ଭିଡ଼ିଓରେ ସେ ଯୋଗେଶ ଜଜଙ୍କର ଘର ପରିବାର, ତାଙ୍କର ପର୍ସନାଲ୍ ଲାଇଫ୍, ତାଙ୍କର ସମ୍ପତ୍ତି କେତେ, ୟା ସହିତ ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା, ଯେମିତିକି ତାଙ୍କର ସ୍ତ୍ରୀ, ତାଙ୍କର ପରିବାର ସଦସ୍ୟ, ବିଶେଷ କରି ତାଙ୍କର ସମ୍ପତ୍ତି କେତେ, ସବୁକିଛି ଟେକ୍ନିକ୍ ତଥ୍ୟ ଆପଣମାନେ ନିଶ୍ଚିତ ଭାବରେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଯୋଗେଶ ଜଜଙ୍କୁ ବେଶ ପସନ୍ଦ କରନ୍ତି, ତାଙ୍କର କମେଡ଼ି ଦେଖିବାକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଚଳଚ୍ଚିତ୍ର ଏବଂ ଟିଭି ୟୁଟ୍ୟୁବ୍ ଜଗତର ଆପଣମାନଙ୍କର ପ୍ରିୟ କମେଡ଼ିଆନ୍, ସମ୍ବଲପୁରିଆ କମେଡ଼ିଆନ୍ ଯୋଗେଶ ଜଜ 10 ଜାନୁଆରୀ 1993 ମସିହାରେ ସମ୍ବଲପୁରର ରସାପାଲିଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାମ ରହିଛି ଯୋଗେଶ ଉଗର। ତାଙ୍କର ବାପାଙ୍କ ନାମ ଧନୁ ଉଗର ଏବଂ ମାଆଙ୍କ ନାମ ଜୟନ୍ତୀ ଉଗର। ତାଙ୍କର ସମ୍ପତ୍ତି, ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ତାଙ୍କର ସ୍କୁଲ ଟାଇମ୍ କେଉଁଠି କଟିଛି, ତାଙ୍କର ଶିକ୍ଷା ଯୋଗ୍ୟତା କ'ଣ ରହିଛି, ସେ ସମ୍ପର୍କରେ ଜାଣି ରଖନ୍ତୁ। ଯୋଗେଶ ଜଜ ମୁରା ହାଇସ୍କୁଲ, ସମ୍ବଲପୁରରେ 2008 ମସିହାରେ ସ୍କୁଲ ଟାଇମ୍ ଏବଂ ୟା ସହିତ ରସାପାଲି ସ୍କୁଲରେ ନିଜର ସ୍କୁଲ ଟାଇମ୍ ଅତିବାହିତ କରିଛନ୍ତି। ଏହାପରେ ଡିପିଏ କଲେଜ, ସମ୍ବଲପୁରରେ ନିଜର ଆର୍ଟ୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ଗ୍ରାଜୁଏସନ୍ ପରେ ଯୋଗେଶ ଜଜ ଏକ ପେଟ୍ରୋଲ ପମ୍ପରେ କାମ କରୁଥିଲେ ଏବଂ କିଛି ଦିନ ଧରି ପେଟ୍ରୋଲ ପମ୍ପରେ କାମ କରୁଥିବା ସମୟରେ ତାଙ୍କର ପ୍ରାଣୀ ପ୍ରଜ୍ଞା ନାମକ ଜଣେ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିଥିଲେ ଏବଂ ଏହା ପରଠାରୁ ତାଙ୍କର ଜୀବନଶୈଳୀ ପରିବର୍ତ୍ତନ ହୋଇଥିଲା। ପ୍ରାଣିନୀ ପ୍ରଜ୍ଞାଙ୍କ ପ୍ରେରଣାରେ ସେ ଆକ୍ଟିଂ କରିବା ଆରମ୍ଭ କଲେ ଏବଂ ପରବର୍ତ୍ତୀ ସମୟରେ ଜଣେ ଫୁଲ୍ ଟାଇମ୍ ଅଭିନେତା ଭାବରେ, ସମ୍ବଲପୁରିଆ କମେଡ଼ିଆନ୍ ଭାବରେ ସାରା ଓଡ଼ିଶା ବର୍ଷରେ, ସାରା ଦେଶରେ ବିଖ୍ୟାତ ଅର୍ଜନ କଲେ। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାମ ରହିଛି ଜେ ଫାଇଭ୍ ପ୍ରଡକ୍ସନ୍, ଯେଉଁଥିରେ କି ଆପଣମାନେ ପ୍ରତ୍ୟେକ ସମୟରେ ଯୋଗେଶ ଜଜଙ୍କର କମେଡ଼ି ଏବଂ ଅନେକ ଭିଡ଼ିଓ ଦେଖିବାକୁ ପାଉଛନ୍ତି। ୟା ସହିତ ତାଙ୍କର ସୋସିଆଲ ମିଡ଼ିଆରେ ମଧ୍ୟ ଆପଣମାନେ ତାଙ୍କୁ ଅଧିକାଂଶ ସମୟରେ ଆକ୍ଟିଂ ରହିଥିବାର ତ ଦେଖିବାକୁ ପାଉଛନ୍ତି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ତାଙ୍କର ସମ୍ପତ୍ତି, ତାଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ। ଯୋଗେଶ ଜଜ, ପ୍ରକୃତ ନାମ ଯୋଗେଶ ଉଗର। ପ୍ରଫେସନରେ ସେ ହେଉଛନ୍ତି ଜଣେ ଅଭିନେତା, ସିଙ୍ଗର, ଏହା ସହିତ ପ୍ରଡ୍ୟୁସର। ତାଙ୍କର ଉଚ୍ଚତା ରହିଛି 5 ଫୁଟ 4 ଇଞ୍ଚ, ଓଜନ ରହିଛି 55 କେଜି ଏବଂ ବର୍ତ୍ତମାନ ସମୟରେ ତାଙ୍କର ବୟସ ଯାଇ ପହଞ୍ଚିଛି ମାତ୍ର 26 ବର୍ଷ। ଯୋଗେଶଙ୍କ ସ୍ତ୍ରୀଙ୍କ ନାମ ରହିଛି ଶିବାନୀ ପ୍ରଧାନ। ଆପଣମାନେ ମଧ୍ୟ ଯୋଗେଶଙ୍କର ପରିବାର ସଦସ୍ୟମାନଙ୍କୁ, ତାଙ୍କର ସ୍ତ୍ରୀ ସମସ୍ତଙ୍କର ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ତାଙ୍କର ସମ୍ପତ୍ତି ସମ୍ପର୍କରେ। ଦର୍ଶକ ବନ୍ଧୁ, ଯୋଗେଶ ଜଜଙ୍କର ଗୋଟିଏ ମାସର ସାଲେରୀ ରହିଥାଏ ପାଖାପାଖି 2 ଲକ୍ଷ ଟଙ୍କାରୁ ଅଧିକ। ଏହାଛଡ଼ା ଯୋଗେଶ ଗୋଟିଏ ଷ୍ଟେଜ୍ ଶୋର ପାଖାପାଖି 40ରୁ 50 ହଜାର ଟଙ୍କା ରୋଜଗାର କରିଥାନ୍ତି। ବର୍ତ୍ତମାନ ସମୟରେ ଆପଣମାନେ ମଧ୍ୟ ଜି ସାର୍ଥକରେ ପ୍ରସାରିତ ହେଉଥିବା ମିଷ୍ଟର ନନସେନ୍ସର ସିଜନ୍ 5 ଏପିସୋଡ଼ରେ ଯୋଗେଶ ଜଜଙ୍କର ଆକ୍ଟିଂକୁ, ତାଙ୍କର କମେଡ଼ିକୁ ଦେଖିବାକୁ ପାଉଛନ୍ତି ଏବଂ ସେଥିରେ ମଧ୍ୟ ତାଙ୍କର ଆକ୍ଟିଂକୁ ଆପଣମାନେ ବେଶ ପସନ୍ଦ କରୁଛନ୍ତି, ତାଙ୍କୁ ବେଶ ଭଲ ପାଇବା ଦେଉଛନ୍ତି। ତ ଆପଣମାନେ ଯଦି ତାଙ୍କର ସମ୍ପତ୍ତି ବିଷୟରେ ନଜର ପକାଇବେ ତ ତାଙ୍କ ପାଖରେ ଦୁଇଟି କାର୍ ରହିଛି, ୟା ସହିତ ଗୋଟିଏ ଏଭେଞ୍ଜର କମ୍ପାନୀର ବାଇକ୍ ରହିଛି। ସବୁକିଛି ଆପଣମାନେ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯାଇଥିବେ। ଆପଣମାନେ ଯଦି ତାଙ୍କର ସମୁଦାୟ ସମ୍ପତ୍ତିର ମୂଲ୍ୟ ଉପରେ ନଜର ପକାଇବେ ତ ଯାହା ଅନୁମାନ କରାଯାଉଛି ଯେ ତାଙ୍କର ସମୁଦାୟ ସମ୍ପତ୍ତିର ଆନୁମାନିକ ମୂଲ୍ୟ ପାଖାପାଖି 70ରୁ 80 ଲକ୍ଷ ଟଙ୍କା। ଆପଣମାନେ ଆଗାମୀ ଭିଡ଼ିଓରେ ଆଉ କେଉଁ ଅଭିନେତା କିମ୍ବା ଅଭିନେତ୍ରୀଙ୍କ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ। ଯୋଗେଶ ଜଜଙ୍କର ଆକ୍ଟିଂ ଯଦି ଆପଣମାନେ ଟିକେ ବି ପସନ୍ଦ କରନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ।